बेलार नुआ गाँव रु नागसाप उद्धार तेरगा पंचायत बेलार नुआ गाँ दंडासाई रु गोटे नागसाप उद्धार कर ଏହି ସାପଟିକୁ को ଭରସା ନ୍ୟୁଜର ସାମ୍ବାଦିକ ତୁଷାରକାନ୍ତ ସାହୁ ନେଇ ଗାଁ ବାହାରେ ଥିବା ନଦୀ ପାଖରେ ଛାଡ଼ି ଦେଇଥିଲେ। ଏହି ସାପଟି ଅତି କମ୍ରେ 3 ଫୁଟ ଲମ୍ବ ହେବ ଏବଂ ଏହି ସାପଟିର ମୁଣ୍ଡରେ ଗୋଟିଏ କଠୋର ଚିତ୍ର ରହିଛି। ସାପଟିକୁ ଛାଡ଼ିବା ପରେ ଗାଁର ଲୋକମାନେ ତୁଷାରକାନ୍ତ ସାହୁଙ୍କୁ ଧନ୍ୟବାଦ ଦେଇଛନ୍ତି। महाकलपड़ारू तुषार साहू रिपोर्ट भरोसा न्यूज।